ନବୀନ ପଟ୍ଟନାୟକର ଯେତେ ଯୋଜନା ଥିଲା, ସେ ଯୋଜନାର ନାଁ ବଦଳେଇବା, ରଙ୍ଗ ବଦଳେଇବା ଛଡ଼ା ଡବଲ ଇଞ୍ଜିନ୍ ସରକାର ଆଉ କିଛି କରିନାହାନ୍ତି। ଯେତିକି ଯୋଜନା ଥିଲା, ସେ ଯୋଜନା ଭିତରୁ କିଛି ଯୋଜନାକୁ ବାଦ ପକେଇଛନ୍ତି, କାର୍ଯ୍ୟକାରୀ କରିନାହାନ୍ତି ଏବଂ 25ଟି ଯୋଜନାର ନାଁ ବଦଳେଇଛନ୍ତି। ଏବେ ଏବେ ଯେଉଁ ଯୋଜନାର ନାଁ ବଦଳେଇବାକୁ ଯାଉଛନ୍ତି, ସେ ହେଉଛି 26 ନମ୍ବର। ଏ ଯେଉଁ ଯୋଜନାର ନାଁ ବଦଳେଇଲେ, ସେଥିରେ ଓଡ଼ିଶା ଲୋକଙ୍କର, ଜନସାଧାରଣଙ୍କର କ'ଣ ଲାଭ ହେବ? କେନ୍ଦ୍ର ସରକାର ତ ଆଙ୍କୁ, ଓଡ଼ିଶାର ସରକାରଙ୍କୁ ଯେଉଁଭଳି ଭାବରେ ଅର୍ଥ ଦେଉଛନ୍ତି, ଆନ୍ଧ୍ରପ୍ରଦେଶକୁ ଯେଉଁଭଳି ଭାବରେ ଦେଉଛନ୍ତି, ତେଲେଙ୍ଗାନାକୁ ଯେଉଁଭଳି ଭାବରେ ସେ ଅଧିକ ପରିମାଣରେ ପଇସା, ତାଙ୍କୁ ଯେଉଁମାନେ ସପୋର୍ଟ କରିଛନ୍ତି ସରକାରରେ, ଯେଉଁ ରାଜ୍ୟମାନେ, ବିହାରକୁ ଯେତିକି ଦେଉଛନ୍ତି, ଓଡ଼ିଶା ରାଜ୍ୟକୁ ତ ସେଇ ପରିମାଣରେ ପଇସା ଦେଉନାହାନ୍ତି, କୌଣସି ନୂଆ ପ୍ରକଳ୍ପ ବି ଦେଉନାହାନ୍ତି। ଆମର ମେଟ୍ରୋ କହିଲେ କ'ଣ ନା ମେଟ୍ରୋ ହେଲେ ବହୁତ ଖରାପ ହେଇଯିବ, ଭୁବନେଶ୍ୱର ଖରାପ ଦେଖାଯିବ ମେଟ୍ରୋ ହେଲେ। ଇଏ ଚିନ୍ତାଧାରା ହେଉଛି ଡବଲ ଇଞ୍ଜିନ୍ ସରକାରର ଯେ ଓଡ଼ିଶାର କୌଣସି ପ୍ରକାର ଅଗ୍ରଗତି ନ ହେଉ। ନବୀନ ବାବୁ ଯେଉଁ ପ୍ରୋଜେକ୍ଟ ସବୁ କରିଥିଲେ, ଯେଉଁ ନାଁ ସବୁ ଦେଇଥିଲେ ପ୍ରକଳ୍ପର, ଯେଉଁ ଯୋଜନାର, ତାକୁ ନାଁ ବଦଳେଇବା ଛଡ଼ା ଅନ୍ୟ କୌଣସି କଥା ଡବଲ ଇଞ୍ଜିନ୍ ସରକାର କରୁନାହାନ୍ତି। ଓଡ଼ିଶାର କୌଣସି ଲୋକଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ତାଙ୍କ ସ୍ୱାର୍ଥକୁ ସାଧନ କରିବା ପରିବର୍ତ୍ତେ କେବଳ ତାଙ୍କ ସ୍ୱାର୍ଥ କିଭଳି ଭାବରେ ବଳି ପଡ଼ିବ ଏବଂ କିଭଳି ଭାବରେ ତାଙ୍କ ଦଳର ଲାଭ ହେବ, ଦଳ କିଭଳି ଭାବରେ ଅନ୍ୟମାନଙ୍କ ସହିତ ମିଶି ମଧୁଚନ୍ଦ୍ରିକା କରୁଛନ୍ତି, ଆପଣମାନେ ସମସ୍ତେ ବୁଝିସାରିଛନ୍ତି। ଓଡ଼ିଶାର ନାଁ ପରିବର୍ତ୍ତନ ହେଇଗଲେ କ'ଣ ବେନିଫିଟ୍ ହେବ, ଆପଣମାନେ ବିଚାର କରନ୍ତୁ, କ'ଣ ବେନିଫିଟ୍ ହେବ ସେଥିରେ? ନୀତି ଆୟୋଗ ଗତ ଥର ମିଟିଂ ହେଇଥିଲା, ବୋଧେ କଲିକତାରେ ହେଇଥିଲା। କଲିକତାରେ ହେଇଥିଲା। ଯେତେବେଳେ ମିଟିଂ ହୁଏ ନୀତି ଆୟୋଗର, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଆନ୍ତି ଏବଂ ଯାହା ଓଡ଼ିଶାର ଦାବି, ସମସ୍ତ ଦାବିକୁ ସେ ଉପସ୍ଥାପନ କରନ୍ତି ତାଙ୍କ ଆଗରେ ଯେ ଓଡ଼ିଶା ପାଇଁ ଏତିକି ପଇସାର ଆବଶ୍ୟକତା ଅଛି, ଆମକୁ ଖଣିରେ ଏତିକି ପଇସା ମିଳିବାର ଅଛି, ଆମକୁ ଏଇ ଯୋଜନା ଦେବାର ଅଛି। ଏ କଥାକୁ ଉପସ୍ଥାପନ କରନ୍ତି କେନ୍ଦ୍ର ନୀତି ଆୟୋଗଙ୍କ ପାଖରେ। କିନ୍ତୁ ଗତ ଥର ଯେଉଁ ଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୋଟିଏ ଦାବି ତ କାହିଁ ଉପସ୍ଥାପନ କରିପାରିଲେ ନାହିଁ। ସତ୍ସାହସ ନାହିଁ, ଓଡ଼ିଶା ପାଇଁ କଥା କହିବାର ସତ୍ସାହସ ନାହିଁ, ଦାବି କରିବାର ସାହସ ନାହିଁ। କେବଳ ଗୋଟିଏ ତରିକା ଧରିଛନ୍ତି, ଯାହା ନବୀନ ପଟ୍ଟନାୟକ କରିଛନ୍ତି, ତାର ନାଁ ବଦଳେଇ ଦେବୁ, ରଙ୍ଗ ବଦଳେଇ ଦେବୁ। ବସ୍ର ରଙ୍ଗ ବଦଳେଇ ଦେଲେ ବସ୍ଟା ବୋଧେ ହେଲିକପ୍ଟର ହେଇଗଲା। ରାସ୍ତାର ନାଁ ବଦଳେଇ ଦେଲେ ରାସ୍ତା ବୋଧେ ମାଟି ରାସ୍ତାରୁ ସାଙ୍ଗେ ସାଙ୍ଗେ ଢଳେଇ ରାସ୍ତା ହେଇଗଲା। ଏ ନାଁ ବଦଳା, ରଙ୍ଗ ବଦଳା ଲୋକ ଜାଣିଗଲେଣି, ଚାଷୀମାନେ ଜାଣିଗଲେଣି, ଛାତ୍ରମାନେ ଜାଣିଗଲେଣି, ଯୁବକମାନେ ଜାଣିଗଲେଣି, ସବୁ ମହିଳା ବି ଜାଣିଗଲେଣି। ଇଏ ରଙ୍ଗ ଆଉ ନ ଦେଖାନ୍ତୁ, ଏ ଡବଲ ଇଞ୍ଜିନ୍ର ଡବଲ ଧୋକା ଲୋକମାନେ ଜାଣିସାରିଲେଣି।